ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆୟୁଷ୍ମାନ ଆପଣଙ୍କ ସମ୍ମୁଖରେ ଓଡ଼ିଆ ଖବର ପ୍ରସ୍ତୁତ କରୁଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ କଲ୍ୟାଣ ସିଂ ଲକ୍ଷ୍ନୌରେ ଶନିବାର ଦିନ ସେପ୍ସିସ୍ ଏବଂ ବହୁ ପିଲାଟେ କରୋନାରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ 89 ବର୍ଷ ହୋଇଥିଲା। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉତ୍ତରପ୍ରଦେଶ ସରକାରଙ୍କ ସହ ମିଶି ଅଯୋଧ୍ୟା ସହରକୁ ବିଶ୍ୱ-ସ୍ତରୀୟ ପର୍ଯ୍ୟଟନ ସ୍ଥଳ ଭାବରେ ବିକଶିତ କରିବାକୁ ଚେଷ୍ଟା କରିଛନ୍ତି। ଏହି ଦିଗରେ ଆଉ ଏକ ଅଗ୍ରଗତି ଦିଗରେ କେନ୍ଦ୍ର ସରକାର ନୂଆଦିଲ୍ଲୀ ଏବଂ ଅଯୋଧ୍ୟା ମଧ୍ୟରେ ବୁଲେଟ୍ ଟ୍ରେନ୍ ଚାଲିବାକୁ ଯୋଜନା ଘୋଷଣା କରିଛନ୍ତି। ଅନ୍ତିମ ଦିନରେ କ୍ରିକେଟ୍ ଇତିହାସରେ କେବଳ ଗୋଟିଏ ଦଳ ଟେଷ୍ଟର ତୃତୀୟ ଇନିଂସ ମଧ୍ୟାହ୍ନ ପରେ ଘୋଷଣା କରି ଜିତିଥିଲା। ଏହି ଟିମ୍ଟି ନ୍ୟୁଜିଲାଣ୍ଡ କି 1984ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ଭାରତ ଏହି ଉପଲବ୍ଧିରେ ସୋମବାର ଦିନ ଲର୍ଡସଠାରେ ଇଂଲଣ୍ଡକୁ 151 ରନରେ ପରାସ୍ତ କରି ଇତିହାସରେ ଦ୍ୱିତୀୟ ଟିମ୍ ହୋଇଛି। ଏବେ ଭାରତ ଟେଷ୍ଟ ସିରିଜରେ 1-0ରେ ଆଗନି ହାସିଲ କରିଛି। ସୋମବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜାତୀୟ ମନିଟାଇଜେସନ୍ ପାଇପଲାଇନ୍ ଆରମ୍ଭ କରିବେ, ଯାହା ଆସନ୍ତା 6 ବର୍ଷ ମଧ୍ୟରେ ବିକ୍ରି ହେବାକୁ ଥିବା ସରକାରଙ୍କ ଭିତ୍ତିଭୂମି ସମ୍ପତ୍ତି ତାଲିକା ଭୁକ୍ତ କରିବେ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଆଜି ପାଇଁ ଆପଣଙ୍କ ସମ୍ମୁଖରେ ଓଡ଼ିଆ ସମାଚାର ସମାପ୍ତ ହେଲା। ଧନ୍ୟବାଦ।